গুড মৰ্ণিং ওড়িশা আজি ফেব্ৰুৱাৰী এঘাৰ তাৰিখ শনিবাৰ তিৰিছি গুৰুত্বপূৰ্ণ নিউজ উপৰ আ নজৰ পকাই নম্বৰ ৱান আৰ্থিক বিকাশ ক্ষেত্ৰতে বিশ্বৰ পঞ্চম স্থানে ৰাৰত ৰাষ্ট্ৰপতি দ্ৰৌপদী মুৰ্মু শুক্ৰবাৰ দুইদিনীয়াশা গি উৎকণ্ডপাৰে আয়োজিত জ্ঞানপ্ৰভা মিছনৰ দ্বিতীয় প্ৰতিষ্ঠা দিৱস সমাৰোহেৰে মুখ্য অতিথিভাৱে যোগদান আজিৰ সমাজৰ আধ্যাত্মিকতা বিকাশ হেব দৰকাৰ আমি দিনে আৰ্থিক বাৰা বিশ্বৰ প্ৰথম স্থানে ৰজৰ ব্যক্তিগত অনুভূতি ଛନ୍ତି ଗୋଟିଏ ସମୟରେ ମୁଁ ମାନସିକ ଏବଂ ଶାରୀରିକ ଭାବେ ଭାଙ୍ଗି ପଡ଼ିଥିଲି ଏହି ସମୟରେ ମୁଁ ଯୋଗକୁ ଆପଣାଇଥିଲି ସେହି ଯୋଗ ପାଇଁ ଆଜି ମୁଁ ଏଠି ଛିଡ଼ା ହୋଇଛି ଆପଣଙ୍କ ସହ କଥା ହେଉଛି ନମ୍ବର ଟୁ ଇସ୍ରୋରୁ ମହାକାଶକୁ ଗଲା ସବୁଠୁ ଛୋଟିଆ ଉପଗ୍ରହ ଆନ୍ଧ୍ରପ୍ରଦେଶର ସିହରିକୋଟା ମହାକାଶ ଗବେଷଣା କେନ୍ଦ୍ରରୁ ଶୁକ୍ରବାର ସକାଳ ନଅଟା ଅଠର ମିନିଟ୍ରେ ଛୋଟ ରକେଟ୍ ଏସ୍ଏସ୍ଏଲ୍ଭି ଟୁ ସହାୟତାରେ তিনিটি চেটেলাইট মাহকাশক পঠা যায় এই তিনিটি উপগ্ৰহ চাৰিশ পচাশ কিলোমিটৰ দূৰৰে থকা চৰ্কুলাৰ কক্ষপথেৰে অৱস্থাপিত হ'ব নম্বৰ থ্ৰী বিদেশৰ মেডিকা পঢ়া লাগি এব এন ইটি বাধ্যতমূলক ডাক্তৰী পাঠ পঢ়া লাগি চৰকাৰী নিয়ম কড়কড়ি হৈছিল সংসদৰ বজেট অধিবেশনত শুক্ৰবাৰ কেন্দ্ৰ স্বাস্থ্যমন্ত্ৰী মনসুখ মাণ্ডৱীয় এক প্ৰশ্নৰ জবাবৰে বিদেশ যি ডাক্তৰী পাঠ পঢ়া সম্পৰ্কিত এক প্ৰশ্নৰ জবাব স্বাস্থ্যমন্ত্ৰী যে এপি ভাৱনা ৰখুবা ছাত্ৰ ছাত্ৰীক এবাৰ তিনিটি চৰ্ত পূৰণ কৰিবক হ'ব সেই বিদেশ যাতে পঢ়িব লাগি নিট পৰীক্ষা উত্তীৰ্ণ হোৱা কেৱল সেই ছাত্ৰ ছাত্ৰীক স্বদেশ ফেৰি মেডিকাল প্ৰা লাগি অনুমতি পাই যোনে ভাৰত মেডিকা কলেজ সমকক্ষ মেডিকাল কলেজ্ৰু পাঠ পঢ়িছে স্বাস্থ্যমন্ত্ৰী তৃতীয় চৰ্ত সম্পৰ্কে কহা এ যে মেডিকাল পঢ়ুচোন সেইদেশ মেডিকা প্ৰাক্টিছ কৰিবাৰ অনুমতি থকা দৰকাৰ তেব সু ভাৰতৰ মেডিকাল প্ৰা লাগি লাইচেন্স মিলিব ନମ୍ବର ଫୋର୍ ଭାଇ ଦୁର୍ନୀତି ବିଷୟରେ କହିବା ପୂର୍ବରୁ ଆଗେ ଡେଟଲ୍ରେ ମୁହଁ ଧୋଇକି ଆସ କଂଗ୍ରେସକୁ କହିଲେ ସୀତାରମଣ ଡେଟଲରେ ମୁହଁ ଧୋଇକି ଆସ ତା'ପରେ ଦୁର୍ନୀତି ହୋଇଥିବା ନେଇ ପ୍ରଶ୍ନ କରିବ ଏଭଳି କହି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶୁକ୍ରବାର ଦିନ କଂଗ୍ରେସର ମୁହଁ ବନ୍ଦ କରିଛନ୍ତି କଂଗ୍ରେସର କିଛି ସାଂସଦ କେନ୍ଦ୍ର ଉପରେ ଦୁର୍ନୀତି ଅଭିଯୋଗ ଆଣିଥିଲେ ଏହା ଶୁଣି ରାଗିଯିବା ସହ ସେମାନଙ୍କ ମୁହଁ ବନ୍ଦ କରିଥିଲେ ସୀତାରମଣ ଦୁଇ ହଜାର ତେଇଶ ଚବିଶ ବଜେଟ୍ ଉପରେ ଲୋକସଭାରେ ଆଲୋଚନା ସମୟରେ ସୀତାରମଣ କହିଥିଲେ ଦୁର୍ନୀତି ଉପରେ ତୁମେ ପ୍ରଶ୍ନ କରିବ ପ୍ରଶ୍ନ କରିବା ପୂର୍ବରୁ ଆଗ ମୁହଁ ଧୋଇକି ଆସ କଂଗ୍ରେସ ଦୁର୍ନୀତି ଉପରେ ପ୍ରଶ୍ନ କରିବ ଏହା ଶୁଣି ଉପସ୍ଥିତ ବିଜେପି ସାଂସଦ ତାଳି ମାରିବା ଆରମ୍ଭ କରିଥିଲେ নম্বৰ ফাইভ মাৰ্চ পাঁচটো ভুবনেশ্বৰৰু দুবাই সিধাস মাৰ্চ পাঁচ তাৰিখে বিজু পট্টনা জয়ন্তীৰু ভুনেশ্বৰ দুবাই মধ্য চিধাস চলাচল কৰিব মুখ্যমন্ত্ৰী নবীন পট্টনা এই আন্তৰ্জাতিক বিমান সেৱাৰ শুভাৰম্ভ কৰে মাৰ্চ পাঁচ তাৰিখ সন্ধিয়া ছটা পাঁচ মিনিটে ভূৱনেশ্বৰ আন্তৰ্জাতিক বিমান বন্দৰ ইণ্ডিগো বিমানটি যাত্ৰা আৰম্ভ কৰি দুবাইৰে নটা পঁচাছ মিনিট্ৰে পহঁচিব বুলি জনাপ নম্বৰ চিক্স মছজিদকু নমাজ পাই মই আছিল পাৰিব সৰ্বভাৰতীয় মুছলিম পৰ্চনাল ল বোৰ্ড এ আই এম পি এল বি পক্ষুক্ৰবাৰ সুপ্ৰিমকোৰ্টৰে অৱগত কৰা মই মছজিদ যায় নমাজ কৰিব কোনিম শাস্ত্ৰৰে মনা নাই কিন্তু নমাজ কৰিব মছজিদৰ সাধাৰণ স্থানত অন্য়ুৰুষমান অভাধ মিলামিশা কৰিবকৃ বাৰণ অ ମୁସଲିମ୍ ପର୍ସନାଲ୍ ଲ ବୋର୍ଡ଼ ପକ୍ଷରୁ ଏକ ସତ୍ୟପାଠରେ କୁହାଯାଇଥିଲା ଯେ ମସ୍ଜିଦ୍ରେ ପୁରୁଷ ମହିଳାଙ୍କ ଅବାଧ୍ୟ ମିଳାମିଶାକୁ କୌଣସି ଧର୍ମଶାସ୍ତ୍ରରେ ଅନୁମତି ଦିଆଯାଇନି ନମ୍ବର ସେଭେନ୍ ଭ୍ରାନ୍ତ ଧାରଣା ବୋଲି ମନ୍ତବ୍ୟ ଦେଇ ଭାରତରେ ବିବିସିକୁ ନିଷିଦ୍ଧ କରିବାକୁ ଆଗତ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବିବିସି ଡକ୍ୟୁମେଣ୍ଟାରୀ ଏବଂ ଦୁଇ ହଜାର ଦୁଇ ଗୁଜୁରାଟ ଦଙ୍ଗା ସହ ଜଡ଼ିତ ଅଭିଯୋଗକୁ ଭାରତରେ ସମ୍ପୂର୍ଣ୍ଣ ନିଷିଦ୍ଧ କରିବା ପାଇଁ କରାଯାଇଥିବା ଆବେଦନକୁ ଶୁକ୍ରବାର ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି ଭାରତରେ ବ୍ରିଟେନ୍ର ଜାତୀୟ ପ୍ରସାରଣ ସଂସ୍ଥା ବିବିସି ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ହିନ୍ଦୁସେନା ମୁଖ୍ୟ ବିଷ୍ଣୁଗୁପ୍ତାଙ୍କ ଦ୍ୱାରା ଆଗତ ଏହି ଆବେଦନକୁ ଖାରଜ କରି ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି ଏକ ଡକ୍ୟୁମେଣ୍ଟାରୀ ଦେଶକୁ କିପରି ପ୍ରଭାବିତ କରିପାରିବ ଏହା ସମ୍ପୂର୍ଣ୍ଣ ଭୁଲ ଧାରଣା ଏପରି ଯୁକ୍ତି କିପରି କରାଯାଇପାରିବ ଆପଣ ଚାହୁଁଛନ୍ତି ଆମେ ସମ୍ପୂର୍ଣ୍ଣ ସେନ୍ସରସିପ୍ ଲଗାଇବା ଏହା କ'ଣ ବୋଲି ଦୁଇ ଜଣିଆ ଖଣ୍ଡପୀଠ ପ୍ରଶ୍ନ କରିଛନ୍ତି ନମ୍ବର ଏଇଟ୍ ଭାରତରେ ମିଳିଲା ଲିଥିୟମ୍ ଭଣ୍ଡାର ଭାରତରେ ପ୍ରଥମ ଥର ପାଇଁ ଲିଥିୟମ୍ ଭଣ୍ଡାର ମିଳିଛି କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ ଓ କାଶ୍ମୀରର ପ୍ରାୟ ଅଣଷଠି ଲକ୍ଷ ଟନ୍ ଲିଥିୟମ୍ ଗଛିତ ଥିବା ଜଣାପଡ଼ିଛି ଏହାକୁ ଭାରତ ପାଇଁ ଏକ ବଡ଼ ସଫଳତା ବୋଲି କୁହାଯାଉଛି କାରଣ ବ୍ୟାଟେରୀ ତିଆରିରେ ଲିଥିୟମ୍ ବ୍ୟବହାର କରାଯାଏ ଜମ୍ମୁ କାଶ୍ମୀରରେ ରିଆସି ଜିଲ୍ଲାର ସାଲାଲ হমানাঠাই ভাৰতীয় ভূতত্বৰ্ক্ষণ সংস্থা পক্ষু এই লিথিঅম ভণ্ডাৰৰ আৱিষ্কাৰ কৰিছে মহাবিস্ফোৰণ বা বিগ বেং বাহি থকা সবুঠাৰ হালুকা ধাতু হেৰি লিথিঅম এয়া জলসত এক জ্বলনশীল প্ৰত্ৰিয়া সৃষ্টি কৰে যা শক্তি উৎপাদন কৰে লিথিঅম মুখ্যতঃ চিৰামিকাচ উৎপাদ গ্ৰীচ ফাৰ্মচুটিকা কম্পাউণ্ড এয়াৰ কণ্ডিছনৰ আলুমিনিম উৎপাদনে ব্যৱহৃত হু নম্বৰ নাইন হিণ্ডেনবৰ্গ বিৰোধে মামলা ৰুজু কৰিব আদানী গ্ৰুপ আমেৰিকীয় ল সংস্থা নিযুক্ত কল अमेरिका सर्ट सेलिंग संस्था हिण्डेनबर्ग रिपोर्टद्वारा व्यापक क्षतिर सम्मुखीन होलापेरिकै आइनगत लडै पनि प्रस्तुत हुन्छ आदानी ग्रुप एपि आदानी ग्रुप आमेरिक लिगाल फार्म नियुक्त गरिछे ब्रिटिस गणमाधमै प्रकाशित रिपोर्ट अनुसार कम्पानी न्युयोर्क वास्टेल्ल फार्म नियुक्त गरिेछासटेल्ल बरिष्ठ वकिल लिप्टन रोचेन ଓ କାଜ ଆଦାନୀ ପକ୍ଷରୁ ମାମଲା ଲଢ଼ିବେ ନମ୍ବର ଟେନ୍ ହିଂସା ପାଇଁ ଆହ୍ୱାନ ଦେଉଛନ୍ତି କଶ୍ମୀର ଓ ଖଲିସ୍ତାନୀ ସମର୍ଥକ କହିଲେ ବ୍ରିଟିଶ ଅଧିକାରୀ ବ୍ରିଟେନ୍ରେ କାଶ୍ମୀର ଓ ଖଲିସ୍ତାନ ସପକ୍ଷବାଦୀ ଚରମପନ୍ଥୀଙ୍କ ଉପସ୍ଥିତିକୁ ନେଇ ସତର୍କ ହୋଇଉଠିଛନ୍ତି ବ୍ରିଟିଶ ସରକାରଙ୍କ ଆତଙ୍କବାଦ ନିରୋଧୀ ଯୋଜନାର ସମୀକ୍ଷାରେ ବ୍ରିଟେନରେ ରହୁଥିବା କାଶ୍ମୀର ସପକ୍ଷବାଦୀ ମୁସଲମାନ ଓ ଖଲିସ୍ତାନ ସପକ୍ଷବାଦୀ ଦେଶ ପାଇଁ ବିପଦ ଭାବେ ଦର୍ଶାଯାଇଛି ଏବଂ ଇସ୍ଲାମିକ୍ ଉଗ୍ରବାଦର ମୁକାବିଲାରେ ସଂସ୍କାର ଆଣିବାକୁ ସୁପାରିଶ କରାଯାଇଛି

ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ନବମ ଏବଂ ଦଶମ ବନ୍ଦେ ଭାରତ ଏକ୍ସପ୍ରେସ୍ ଉପହାର ଦେଇଛନ୍ତି ଶୁକ୍ରବାର ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଟର୍ମିନସ୍ରୁ ସବୁଜ ପତାକା ଦେଖାଇ ମୋଦି ଶୁଭାରମ୍ଭ କରିଛନ୍ତି ଏହି ଅବସରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ଏବଂ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବିସ୍ ଉପସ୍ଥିତ ଥିଲେ ଏଥିସହ ପ୍ରଧାନମନ୍ତ୍ରୀ ମୁମ୍ବାଇରେ ଅନେକ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ଏହି ସମୟରେ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବନ୍ଦେ ଭାରତ ଟ୍ରେନ୍ ସମସ୍ତଙ୍କୁ ସୁବିଧା ଯୋଗାଇ ଦେବ ଟୁଏଲ ଅଣତିରିଶ ଓକିଲଙ୍କୁ ସର୍ତ୍ତମୂଳକ ଜାମିନ୍ ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚ ଦାବି ନେଇ ଆନ୍ଦୋଳନ ସମୟରେ ନଭେମ୍ବର ଅଣତିରିଶରେ କୋର୍ଟ ସମ୍ମୁଖରେ ଠେଲାପେଲା ଓ ଡିସେମ୍ବର ବାରରେ କୋର୍ଟ ପରିସରରେ ଭଙ୍ଗାରୁଜା ଘଟଣାରେ ଗିରଫ ହୋଇଥିବା ସମ୍ବଲପୁର ବାରର ଅଣତିରିଶ ଜଣ ଓକିଲଙ୍କ ସହ ଜଣେ ବାର୍ କର୍ମଚାରୀଙ୍କୁ ହାଇକୋର୍ଟ ସର୍ତ୍ତମୂଳକ ଜାମିନ୍ ପ୍ରଦାନ କରିଛନ୍ତି ଗୁରୁବାର ହାଇକୋର୍ଟ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିବା ବେଳେ ଶୁକ୍ରବାର ଜାମିନ୍ ପ୍ରଦାନ କରିଛନ୍ତି ଉଚ୍ଚ ନ୍ୟାୟାଳୟ ଏଥିରେ କେତେକ ସର୍ତ୍ତ ରଖିଛନ୍ତି ଜାମିନ୍କୁ ନେଇ କୌଣସି ଖୁସିର ମାହୋଲ କରିପାରିବେ ନାହିଁ ଗଣମାଧ୍ୟମ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କିମ୍ବା ବୟାନବାଜି କରିବେ ନାହିଁ ସର୍ବସାଧାରଣ ସଭାରେ ଯୋଗଦାନ କରିପାରିବେ ନାହିଁ ବୋଲି ସର୍ତ୍ତ ରଖିଛନ୍ତି ନମ୍ବର ଥାର୍ଟିନ୍ ଗେହଲଟଙ୍କ ନିର୍ବାଚନୀ ଥୋପ ଗରିବଙ୍କୁ ପାଞ୍ଚଶହ ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଶୁକ୍ରବାର ବିଧାନସଭାରେ ପୁରୁଣା ବଜେଟ୍ ଭାଷଣ ପଡ଼ି ଦେଇଛନ୍ତି

निर्वाचित थोप भावे गरीबको पाँच रुसी टा ऋषी ग्यास सिलिन्डर ओ घरै उपभोक्ता शहे युनिट बिजुली मागणारे जोगाई देबकु। राजस्थान सरकार तेइस लक्ष कृषकको मगणार मञ्चि जो ପଶୁମିତ୍ର ଯୋଜନା ଆରମ୍ଭ କରାଯିବ ଅନୁଦାନ ରାଶି ପଚାଶ ପରିବର୍ତ୍ତେ ସତୁରି ପ୍ରତିଶତ ହେବ ଜୟପୁର ଓ ଯୋଧପୁରରେ ଅର୍ଗାନିକ୍ ଫାର୍ମ ଖୋଲାଯିବ ନମ୍ବର ଫର୍ଟିନ୍ ଇତିହାସରେ ପ୍ରଥମ ଥର ବଜେଟ୍ ଭାଷଣ ସମୟରେ ବିଧାନସଭା ସ୍ଥଗିତ ରାଜସ୍ଥାନ ବିଧାନସଭାରେ ବଜେଟ୍ ଉପସ୍ଥାପନ ପୂର୍ବରୁ ବିରୋଧୀ ହଙ୍ଗାମା କରିଛନ୍ତି ମିଳିଥିବା ସୂଚନା ଅନୁଯାୟୀ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ତାଙ୍କ ତୃତୀୟ କାର୍ଯ୍ୟକାଳର ଶେଷ ବଜେଟ୍ ଉପସ୍ଥାପନ କରିବା ସମୟରେ ବିରୋଧୀ ଭାଷଣ ଆରମ୍ଭ ହେଉ ହେଉ ହଙ୍ଗାମା କରିଥିଲେ ବିରୋଧୀ ଅଭିଯୋଗ କରିଥିଲେ କି ସରକାର ବଜେଟ୍ ଲିକ୍ କରିଛନ୍ତି ଓ ମୁଖ୍ୟମନ୍ତ୍ରୀ प्रधानमन्त्री बजेट र लाइन लन पढुकै घोर विरोध पर विरोधी सदस्य विधानसभा बेल्को हंगामा को देखि स्पिकर सीपी जोशी गृह र कार्यको अध घटा स्थगित कर गरिदि नम्बर फिफ्टिन पाँच वर्षले बदली युपि परिचय कहिले मोदी प्रधानमन्त्री नरेन्द्र मोदी शुक्रबार उत्तर प्रदेश शिखर सम्मेलन को उद्घाटन गरि अवसरले सम्बोधित गरि प्रधानमन्त्री शिखर सम्मेलन सम्मिलिर समस्त ମୋର ଦାୟିତ୍ୱ ପୂରଣ କରିବାକୁ ମୁଁ ଏହି ଶିଖର ସମ୍ମିଳନୀର ଏକ ଅଂଶ ହୋଇପାରିଛି ୟୁପିର ଭୂମି ଏହାର ସାଂସ୍କୃତିକ ଗୌରବ ପାଇଁ ଜଣାଶୁଣା ସେଥିପାଇଁ ମୋର ୟୁପି ପ୍ରତି ବିଶେଷ ଭଲ ପାଇବା ଅଛି ଖୁବ୍ ଶୀଘ୍ର ୟୁପି ଦେଶର ଏକମାତ୍ର ରାଜ୍ୟ ଭାବେ ପରିଣତ ହେବ ଯେଉଁଥିରେ ପାଞ୍ଚଟି ଅନ୍ତର୍ଜାତୀୟ ବିମାନ ବନ୍ଦର ଅଛେ ଭିତ୍ତିଭୂମି ସହିତ ଚିନ୍ତାଧାରା ଏବଂ ଆଭିମୁଖ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିଛି ୟୁପି ଏକ ଆଶା ଏବଂ ଭରସା ପାଲଟିଛି ଏକ ସମୟରେ ୟୁପିକୁ ବେମାର ରାଜ୍ୟ କୁହାଯାଉଥିଲା ସମସ୍ତେ ୟୁପିରୁ ନିଜର ଆଶା ଛାଡ଼ି ଦେଇଥିଲେ হেলে গত পাঁচৰু ছবৰ্ষুপি নিজৰ নূত পৰিচয় সৃষ্টি কৰিছে নম্বৰ ছিক্সটি সাৰা বিশ্বৰে ভাইৰাল হেৰি তুৰ্কীৰু আছিল ভাৰতীয় মহিলা অধিকাৰী ফট' তুৰ্কী ছিৰিয়েৰে ভূমিকম্প প্ৰভাৱিত উদ্ধাৰ কাৰ্যৰে ব্যস্ত থকা জনে ভাৰতীয় মহি সেনা ফটো এবাৰ বিৰাল হৈ এই ফটোটি তুৰ্কীৰ ইস্কেণ্ডৰুন চহৰৰ আৰ্মি ফিল্ড হস্পিটেল ফটোরে জনে ভারতীয় মহিলা অধিকারী দেখছে যে উদ্ধার কার্যে হসপিটাল আসিথিবা জনে মহিল সে আলিঙ্গন করু ফটো ইন্ডিয়ান আর্মি সেয়ার করেছি ক্যাপশন রে ଆମେ ଯତ୍ନବା ନମ୍ବର ସେଭେଣ୍ଟିନ୍ ଆମେରିକା ଅଷ୍ଟ୍ରେଲିଆ ଏବଂ ବ୍ରିଟେନ୍ର ଯୁଦ୍ଧ ବିମାନ ଦେଖାଇଲା ରଣକୌଶଳ ନେବାଦା ମରୁଭୂମିରେ ଆମେରିକା ଅଷ୍ଟ୍ରେଲିଆ ଏବଂ ବ୍ରିଟେନ୍ ମିଳିତ ଭାବେ ଏୟାର ଡ୍ରିଲ୍ କରି ଚୀନ୍କୁ ଏକ ଦୃଢ଼ ବାର୍ତ୍ତା ଦେଇଛନ୍ତି ଏହି ଡ୍ରିଲ୍ରେ ତିନି ଦେଶର ଯୁଦ୍ଧ ବିମାନ ଆକାଶ ଗର୍ଜନ କରି ନିଜ ରଣକୌଶଳ ପ୍ରଦର୍ଶନ କରିଥିଲେ ଆମେରିକାର ବାୟୁସେନା ଅଧିକାରୀ ଏହି ମିଳିତ ଏୟାର ଡ୍ରିଲ୍ ବିଷୟରେ ସୂଚନା ଦେଇ ଏହି ସାମରିକ ଅଭ୍ୟାସ କୌଣସି ସାମ୍ପ୍ରତିକ ଘଟଣାକୁ ଦୃଷ୍ଟିରେ ରଖି କରାଯାଇନଥିବା ପ୍ରକାଶ କରିଛନ୍ତି তিন দেশর যুদ্ধবিমান নিজ পারদর্শিতা এবং কৌশল প্রদর্শন করে সূচনা দিয়ে যাইছে অন্যপক্ষে ফেব্রুয়ারি চারি তারিখে আমেরিকার যুদ্ধ বিমান সাউথ কোলি উপকূল চীন গুপ্তচর বেলুন্ খসাইবায় সফল হয়েছিল নম্বর এইটিন তুর্কি সাহায্যের হাত বড়াইলা তাইওয়ান নিজ দরমা টঙ্কা দান করবে রাষ্ট্রপতি উপরাষ্ট্রপতি

এয়া তাইৱান ৰাষ্ট্ৰপতি তাই ইংন উপৰাষ্ট্ৰপতি ৱিলিম লাই ভূমিকম্প প্ৰভাৱিত সাহায্য কৰিব আগে আ নিজৰ একৰমা টকা দান কৰিবপতি নিচিনা ନମ୍ବର ନାଇଣ୍ଟିନ୍ ଭାରତର ସମସ୍ତ କର୍ମଚାରୀଙ୍କୁ ବରଖାସ୍ତ କଲା ଟିକଟକ୍ ଚାଇନା କମ୍ପାନୀ ବାଇଡାନ୍ସ ଭାରତରେ ଏହାର ଆପ୍ ଟିକଟକ୍ର ସମସ୍ତ କର୍ମଚାରୀଙ୍କୁ ବରଖାସ୍ତ କରିଛି କର୍ମଚାରୀମାନଙ୍କୁ ଏ ସମ୍ପର୍କରେ କମ୍ପାନୀ ପକ୍ଷରୁ ଇମେଲ୍ ପଠାଯାଇଛି ଏଥିରେ କମ୍ପାନୀ କହିଛି ଯେ ଫେବୃୟାରୀ ଅଠେଇଶ ଏହି କମ୍ପାନୀରେ କର୍ମଚାରୀମାନଙ୍କର ଶେଷ କାର୍ଯ୍ୟ ଦିବସ ଥିଲା ଏହାର ପ୍ରତିବଦଳରେ କମ୍ପାନୀ ପ୍ରଭାବିତ କର୍ମଚାରୀମାନଙ୍କୁ ନଅ ମାସର ଦରମା ପ୍ରଦାନ କରିବ ନମ୍ବର ଟ୍ୱେଣ୍ଟି ଯଦି ଇମ୍ରାନ୍ ଖାନ୍ ପ୍ରଧାନମନ୍ତ୍ରୀ ରହିଥାନ୍ତେ ତେବେ ପାକିସ୍ତାନ ନଥାନ୍ତା କହିଲେ ବାଜୁଆ पाकिस्तान पूर्वतन सेनामुख्य कमर जाभेद बाजू पूर्वतन प्रधानमंत्री इमरान खान चाल्यकर दाबी करजी दाबी पाकिस्तान राजनैतक महलर चाल्य खेळादे पाकिस्तानी गणमाध्यम रिपोर्ट अनुयी बजुवा कॅबिनेट बैठक इमरान खान साउथ प्रिन्स मोहम्मद बिन सलमान ना अश्विळ सूचना साउदी प्रिन्स से इमरान पाखे पहच इम्रान्बर ব্লক বিনা নিআইপি বিতরী জন অতিথি উপস্থিতরে বহলে স্মৃতি ইরানী কেন্দ্র কেন্দ্রমন্ত্রী স্মৃতি ইরানী এবং জুবিন ইরানী ঝিও সুনেল ইরানি শুক্রবার বিবাহ বন্ধন বাধি হয়ে যাই নাওগর ঠিক অবস্থিত ঐতিহাসিক खिमसर दुर्गर सनेल अर्जुन भल्लाह गरिन्छ अर्जुन ओ सनलको विवाह प्रथम फटो सामना आसिन्छ सबुठु बड कथा विवाहले कसै भिआईपि जोदेनले स्मृति ओ भल्लादस्यु मिसै मात्र सतुरी जन अतिथि विवाहले जबर ट्वेन्टी टु तुर्की सिरिया भूमिकम्प मृत्युसङ्ख्या एकै हजार पार ভূমিকম্পজনিত মা বিপৰ্যয়ৰৰে মৃত্যু সংখ্যা একৈশ হাজাৰ একানৰে পহঁচিছে হাজাৰ হাজাৰ ভূমিহীন লোক এবি ভোক আৰু শীত ভিতৰত সংঘৰ্ষ জাৰি ৰখি উনৈশ অনত মচহাৰে উত্তৰ পশ্চিম তুৰ্কীৰে এই ধৰণৰ এক ভূমিকম্প ঘটি সতৰ হাজাৰ লোকৰ মৃত্যু ঘটি থৈ এই ভূমিকম্পৰ মৃত্যু সংখ্যা সীমা পাৰ হৈচাৰিলে ପ୍ରାଥମିକ ତଦନ୍ତରୁ ଜାଣିବାକୁ ମିଳିଛି ଯେ ଭୂମିକମ୍ପର କେନ୍ଦ୍ରସ୍ଥଳ କାହାରା ମନମ୍ରସ୍ରେ ପ୍ରାୟ ଚାଳିଶ ପ୍ରତିଶତ କୋଠାଘର କ୍ଷତିଗ୍ରସ୍ତ ହୋଇଛି ଏପରି ସ୍ଥିତିରେ ତୁର୍କୀ ଓ ସିରିଆକୁ ସାହାଯ୍ୟ କରିବାକୁ ଅନେକ ଦେଶ ଧାଇଁ ଆସିଛନ୍ତି ନମ୍ବର ଟ୍ୱେଣ୍ଟି ଥ୍ରୀ ସ୍ପାଇ ବେଲୁନ୍ ଉଡ଼ାଣକୁ ସମର୍ଥନ କରୁଥିବା ଚୀନ୍ର ସଂସ୍ଥାଗୁଡ଼ିକ ବିରୋଧରେ ଅନୁସନ୍ଧାନ କରିବା ଆମେରିକା ଗତ ଶନିବାର ଦକ୍ଷିଣ କାରୋଲିନା ଉପକୂଳବର୍ତ୍ତୀ ଅଗଭୀର ସମୁଦ୍ର ଉପରେ ସନ୍ଦିଗ୍ଧ ଚୀନ୍ ସ୍ପାଇ ବେଲୁନ୍କୁ କ୍ଷେପଣାସ୍ତ୍ର ନିକ୍ଷେପ କରି ଖସାଇ ଦେଇଥିଲା ଆମେରିକୀୟ ସେନାର ଏକ ଲଢୁଆ ଜେଟ୍ ଏନେଇ ଏବେ ରିପୋର୍ଟ प्रकाश जे गुप्तचर स्पाए बेलास जडित थाम्स्त संस्थासन्धान अमेरिका चीन र बेलून बेलून बेलुन र पिपुल लिबरेसन आर्मी सहित सिधासल सम्पर्क अलिक वासिङटन र जे अधिक दावी गरिन्छ स्पाई बेलुन र उडानु समर्थन गरुवा चीन सेना सेनास जडित समस्त ସଂସ୍ଥାଗୁଡ଼ିକ ବିରୋଧରେ ଆମେରିକା ଅନୁସନ୍ଧାନ କରିବ ବୋଲି ବୈଦେଶିକ ବିଭାଗର ଜଣେ ବରିଷ୍ଠ ଅଧିକାରୀ ରୟଟର୍ସଙ୍କୁ ସୂଚନା ଦେଇ କହିଛନ୍ତି ନମ୍ବର ଟ୍ୱେଣ୍ଟି ଫୋର୍ ବେକାରୀ ହାର ବାର ଦଶମିକ ନଅ ପ୍ରତିଶତକୁ ହ୍ରାସ

ନମ୍ବର ଟ୍ୱେଣ୍ଟି ଫାଇଭ୍ ପ୍ରତିରକ୍ଷା ବଜେଟ୍ ହ୍ରାସ କଲେ ମିଳିବ ଋଣ ଆଇଏମ୍ଏଫ୍ ରଖିଲା କଠୋର ସର୍ତ୍ତ ସମୟ ମାଗିଲା ପାକିସ୍ତାନ ଅର୍ଥନୈତିକ ସଙ୍କଟରେ ଯୁଝି ହେଉଛି ପାକିସ୍ତାନ ଆର୍ଥିକ ସଙ୍କଟ ଭିତରେ ପାକିସ୍ତାନ ପାଇଁ ସଙ୍କଟମୋଚକ ସାଜିଥାନ୍ତା ଆଇଏମ୍ଏଫ୍ ହେଲେ ଗୁରୁବାର ଅନ୍ତର୍ଜାତୀୟ ମୁଦ୍ରାକୋଷ ସହିତ ପାକିସ୍ତାନ ସରକାରଙ୍କ ବୁଝାମଣା ଫେଲ୍ ମାରିବାରୁ ଋଣ ପ୍ରଦାନ କରିବାକୁ ମନା କରିଦେଇଛି ସଂଗଠନ ସହଯୋଗ କରିବା ପୂର୍ବରୁ ପାକିସ୍ତାନ ସାମ୍ନାରେ କିଛି କଠୋର ସର୍ତ୍ତ ରଖିଥିଲା ଆଇଏମ୍ଏଫ୍ ପ୍ରତିରକ୍ଷା ବଜେଟ୍ରେ ଦଶରୁ କୋଡ଼ିଏ ହ୍ରାସ କରିବାକୁ କୁହାଯାଇଥିଲା ହେଲେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଏହି ସର୍ତ୍ତ ମାନିବାକୁ ମନା କରିଥିଲେ ପରେ ଆଇଏମ୍ଏଫ୍ର ମିଶନ ପ୍ରମୁଖ ବୁଝାମଣାକୁ ଅଧାରୁ ବନ୍ଦ କରିଦେଇଥିବା ବେଳେ ବୁଝାମଣାପତ୍ରରେ ହସ୍ତାକ୍ଷର ନ କରି ପାକିସ୍ତାନ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି ନମ୍ବର ଟ୍ୱେଣ୍ଟି ସିକ୍ସ ଦୁଇ ବର୍ଷ ପରେ ଇନ୍ଷ୍ଟାଗ୍ରାମରେ ଭିଡ଼ିଓ ପୋଷ୍ଟ କଲେ ଧୋନି

জানানু মুসলিম সম্প্রদায় কার্যক্রমে পঁচি কী এপরি কহিলেন প্রধানমন্ত্রী নম্বর টোয়েন্টি সেভেন মু এঠাকু জনে পরিবার সদস্য ভাবে আসিছি কহিলেন প্রধানমন্ত্রী মন্ত্রী নরেন্দ্র মোদি শুক্রবার আলজামিয়া তুশ সফিয়া আরব একাডেমি মুম্বাই ক্যাপস কু উদ্ঘাটন করেছেন এ সময় সে ଦାଉଦି ବୋହରା ସମ୍ପ୍ରଦାୟର କାର୍ଯ୍ୟକ୍ରମକୁ ମଧ୍ୟ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ମୁଁ ଆପଣଙ୍କ ପରିବାରର ସଦସ୍ୟ ମୋର ଏକ ଅଭିଯୋଗ ଅଛି ଯେ ଆପଣ ବାରମ୍ବାର ସମ୍ମାନିତ ପ୍ରଧାନମନ୍ତ୍ରୀ କହିଛନ୍ତି ମୁଁ ଆପଣଙ୍କ ପରିବାରର ସଦସ୍ୟ ମୁଁ ନା ପ୍ରଧାନମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ ନୁହେଁ ମୁଁ ଚାରି ପିଢ଼ି ପାଇଁ ବୋହରା ସମ୍ପ୍ରଦାୟ ସହିତ ଜଡ଼ିତ ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି ଯେ କ୍ୟାମ୍ପସ୍ ପରିଦର୍ଶନ କରିବା ମୋ ନିଜ ପରିବାରକୁ ଦେଖିବା ପରି ଅଟେ ଏହା ମୋର ପରିବାର ଏବଂ ମୁଁ ଘରେ ଅଛି ମୋ ପାଖରେ ଥିବା ଭାଗ୍ୟ ବହୁତ କମ୍ ଲୋକ ପାଇଛନ୍ତି ନମ୍ବର ଟ୍ୱେଣ୍ଟି ଦୃଢ଼ ସ୍ଥିତିରେ ଭାରତ ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଶହେ ଚଉରାଳିଶ ରନ୍ରେ ଆଗୁଆ

ভারত হাতের আউি ওইকেট থাকলে দল অধিক সময় ব্যাটিং করে মজবুত স্থিতরে পৌঁছবা লক্ষ্য রাখে নম্বর টোয়েন্টি নাইন ইতিহাস রচলে হিটম্যান নাগপুরে অষ্ট্রে বিপক্ষে খেলা যাই প্রথম টেস্ট ম্যাচর দ্বিতীয় দিনে টিম ইন্ডিয়ার অধিনায়ক রোহিত শর্মা এক বড় রেকর্ড সৃষ্টি করেছেন রোহিত শর্মা বর্তমান অধিনায়ক ভাবে ক্রিকেট টেস্ট দিনিকিয়া এবং টি টোয়েন্টির তিনোটি ফর্ম্যাট্রে শতক হাসল করে বিশ্বর প্রথম ভারতীয় তথা चतुर्थ ब्याट्सम्यान् रोहितको व्यतीत श्रीलङ्कार पूर्वतन अधिनायक ति तिलक तिलकरत्ने दिलशान दक्षिण आफ्रिकार पूर्वतन अधिनायक फाफ डुप्लेसिस पाकिस्तान अधिनायक बाबर आजम क्रिकेट टेस्ट दियावेन्टी शतक हासिल गरिन्छ नम्बर थर्टी सफल अस्त्रोपचार पर प्रथम फटो सेयर रसभ कहिले एभली कथा भारतीय क्रिकेट दल र ओिकेट किपर ब्याट्सम्यान ऋषभ पंत फेब्रुअरी दस तारिख पन्त अस्त्रोपचार पर ପ୍ରଥମ ଫଟୋ ସେୟାର କରିଛନ୍ତି ଏଥିରେ ସେ ଆଶାବାଡ଼ି ଧରି ଚାଲୁଥିବା ଦେଖିବାକୁ ମିଳୁଛି ଫଟୋ ସେୟାର କରି ପନ୍ଥ ଲେଖିଛନ୍ତି ଆଉ ଗୋଟିଏ ପାଦ ଆଗକୁ ଗୋଟିଏ ପାଦ ଶକ୍ତ ଆଉ ଏକ ପାଦ ଭଲ ଅସ୍ତ୍ରୋପଚାର ପରେ ପନ୍ଥଙ୍କ ଏହି ଫଟୋ ଦେଖିବା ପରେ ତାଙ୍କ ପ୍ରଶଂସକ ଖୁସି ହୋଇଯାଇଛନ୍ତି ବସ୍ ଆଜି ପାଇଁ ଏଇଠି ରଖିବା ପୁଣି ନେଇ ଆସିବି ଲେଟେଷ୍ଟ ଅପଡ଼େଟ୍ ସେପର୍ଯ୍ୟନ୍ତ ବିଦାୟ ନେଉଛେ ଜୟ ହିନ୍ଦ ଜୟ ଭାରତ